ଆଜି ବେପାରୀଗୁଡ଼ା ବ୍ଲକର ବ୍ଲକ ତରଫରୁ କଲ୍ୟାଣ ମଣ୍ଡପ ଏବଂ କମ୍ୟୁନିଟି ସେଣ୍ଟର ଏବଂ ଆମର ମାନ୍ୟବର ବିଧାୟିକା କୋଟପାଡ଼ ପଦ୍ମିନୀ ଦିଆନଙ୍କର ତାଙ୍କର ବିଧାୟିକା ପାଣ୍ଠିରୁ କିଛି ଫଣ୍ଡସ ଦେଇଥିଲେ ତାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି ଏବଂ ଗୁପ୍ତେଶ୍ୱର କଲ୍ୟାଣ ମଣ୍ଡପ ବହୁତ ଦିନ ହେଲା ଡିମାଣ୍ଡ କରିଥିଲେ ସେଠି କଲ୍ୟାଣ ମଣ୍ଡପ ହୋଇଛି ଏଭଳି କିଛି ରାସ୍ତା ମଧ୍ୟ ଆଜି ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିରେ ବିଶେଷ କରି ଏହି ଅଞ୍ଚଳର ଆମର ଗୁପ୍ତେଶ୍ୱର ଲାମଗିରି ଅଞ୍ଚଳର ଦଣ୍ଡାବାଡ଼ି ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ ସେଥିପାଇଁ ଜନସାଧାରଣଙ୍କ ସହିତ ମଧ୍ୟ ମିଶିଛୁ ଏବଂ ଏହି ଅଞ୍ଚଳର ସମସ୍ୟା ଆଗାମୀ ଦିନରେ କିଭଳି ଭାବରେ ସମାଧାନ ହେବ ତାର ପାଇଁ ଆମେ ଚେଷ୍ଟା କରୁଛୁ। ଇଲେକ୍ସନ ନାହିଁ, ଇଲେକ୍ସନ ତ ଆମର ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ, ଏଇଟା ବର୍ଷ ସାରା ଆମ ରୁଟିନ୍ କାମ। ଏଇଠି ସବୁ କେବଳ ଯେ ନୂଆରେ ଆମେ ଆସିନୁ, ଏ ଏରିଆ ବହୁତ ଥର ବି ଆସିସାରିଲୁଣି, ତେଣୁ ରୁଟିନ୍ ୱାର୍କ ଉଦ୍ଘାଟନ କିମ୍ବା ଭିତ୍ତିପ୍ରସ୍ତର ସ୍ଥାପନ ତତ୍ସହିତ ଲୋକଙ୍କର ସମସ୍ୟା ବୁଝିବାଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ଏମ୍ଏଲ୍ ପାଣ୍ଠିରୁ ବିଭିନ୍ନ ଜାଗାରେ ମନ୍ଦିର, ଚର୍ଚ୍ଚ, ରାସ୍ତା ଘାଟ ଯେଉଁଟା ଥିଲା ଭିତ୍ତିପ୍ରସ୍ତର ହୋଇଛି। ବୈପାରଗୁଡ଼ା ବ୍ଲକର ରାମଗିରି, ଦଣ୍ଡାବାଡ଼ି, ବେନ୍ଦାପଡ଼ା ଏବଂ ହଳଦୀକୁଣ୍ଡ ଗ୍ରାମରେ ବି ହୋଇଛି। ତା ସହିତ ହଳଦୀକୁଣ୍ଡର ଗୋଟେ କମ୍ୟୁନିଟି ସେଣ୍ଟର ଗୋଟେ ଥିଲା, କଲ୍ୟାଣ ମଣ୍ଡପର ଆବଶ୍ୟକ ଥିଲା, ସେଇଟା ବି ଗୋଟେ ଉଦ୍ଘାଟନ ହୋଇଛି। ଯେହେତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଲୋକଙ୍କ ପାଖରେ ଯିବା ପାଇଁ ଆମକୁ ସବୁବେଳେ ଆମେ ଯାଇ ଆସିଛୁ, କିନ୍ତୁ ଆଜି ବହୁତ ଡିମାଣ୍ଡ ଥିଲା ଲୋକଙ୍କର, ଜନସାଧାରଣଙ୍କର, ଯେଉଁଟାକି ମନ୍ଦିରର ଆବଶ୍ୟକ ଥିଲା, ହୁଣ୍ଡିଘରର ଆବଶ୍ୟକ ଥିଲା ଏବଂ ଚର୍ଚ୍ଚର ବି ଆବଶ୍ୟକ ଥିଲା, ରାସ୍ତାଘାଟର ଆବଶ୍ୟକ ଥିଲା। ସେଇ ଜାଗାରେ ଆମେ ମାନ୍ୟବର ସାଂସଦ ଏବଂ ମୁଁ ଯାଇକି ଉଦ୍ଘାଟନ ବି କରିଆସିଛୁ, ବିଭିନ୍ନ ପ୍ରକଳ୍ପ ବି ଉଦ୍ଘାଟନ କରିଛୁ। ସମସ୍ତେ ମିଶିକି ଜନସାଧାରଣ, ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ।